আলোটি অপরাধ করে দণ্ড মিলে না, দণ্ড মিলে অপরাধ ন করে কিছু অপরাধ করেনি, কেবল সেইপাই ମୁଁ ତତେ ଏଠିକି ନେଇ ଆସିଛି। ହଁ ଆରେ ଛାଡ଼ିଦେବି ତ ନିଶ୍ଚୟ। ତା ଆଗରୁ ତୋ ଦେହର କଞ୍ଚା ମାଂସକୁ ଝୁଣି ଝୁଣି ଖାଇବି, ତାପରେ ତତେ ନିଶ୍ଚୟ ଛାଡ଼ିଦେବି। ପ୍ରତିଶୋଧ ଚକ୍ରରେ ତତେ ବଳି ଚଢେଇବା ପାଇଁ। ଆଚ୍ଛା ପ୍ରେମିକା ପ୍ରେମ ଉଛୁଳି ପଇଲା, ତାହେଲେ ଠିକ ଅଛି। ଏଇ ନେ ତୋ ପ୍ରେମିକାକୁ। ମୁଁ ଯଦି ଚାହିଁବି ତତେ ଏଇଠି ମାରିକି ସିଧା ଉପରକୁ ପଠେଇ ଦେଇ ପାରିବି, କିନ୍ତୁ ନା, ମୁଁ ତତେ ଏତେ ସହଜରେ ମାରିବିନି। ମୁଁ ତତେ ଏମିତି ଗଡ଼ବଡ଼ କରି ମାରିବି ଯେ ତୁ ପ୍ରତି ମୁହୂର୍ତ୍ତରେ ମରଣର ପାଦ ଶବ୍ଦ ଶୁଣିବୁ। ତମକୁ ବହୁତ ବହୁତ ଧନ୍ୟବାଦ। ତମ ପାଇଁ ଆଜି ମୋ ଇଜ୍ଜତ ବଞ୍ଚି ଯାଇଛି। କ'ଣ ହେଲା? ମୋ ପାଇଁ ତମ ଇଜ୍ଜତ ବଞ୍ଚିଗଲା? କ'ଣ କହିଲ? ଏ ରାଜା ସାଙ୍ଗରେ ଏତେ ଦିନ ରହିଲା ପରେ ନିଜକୁ ଏବେ ବି ସତୀ ତୁଳସୀ ବୋଲି କହୁଛ? ତାମାନେ ପାର୍ଥର ପ୍ରତିଶୋଧ ଯଜ୍ଞରୁ ସୁଭଦ୍ରା ବଞ୍ଚି ଯାଇଛି। ତମେ ଏମିତି କ'ଣ କହୁଛ? ଯୋଉ ସ୍ତ୍ରୀ ତିନି ତିନିଟା ସ୍ୱାମୀକି ନେଇ ସଂସାର ଗଢ଼େ ତାକୁ କ'ଣ କୁହାଯାଏ ଜାଣିଛୁ? ତାକୁ ନାରୀ ଜାତିର କଳଙ୍କିନୀ କୁହାଯାଏ। ରାଜା, ତତେ ମାରିବା ପୂର୍ବରୁ ତୋର ଶେଷ ଇଚ୍ଛା ମୁଁ ପୂରଣ କରିଦଉଛି। ସୁଭଦ୍ରାକୁ ନେଇ ସବୁଦିନ ପାଇଁ ଏନ୍ଜୟ କର। ମତେ ଭଛ ଲାଗୁଛି ଶେଷରେ ନିଜ ଜୀବନ ଦେବାକୁ ବି ପଛେଇଲୁ। କାହିଁକି ଏମିତି କଲୁ? କହ, ତୁ କାହିଁକି ଏମିତି କଲୁ? ନାଇଁ ରେ, ମୁଁ ତ ଖାଲି ମୋ ପାପର ପ୍ରାୟଶ୍ଚିତ କରୁଛି। ସତ୍ୟ କହନା ଭାଇ, ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି, ତୋ ପ୍ରତି ବହୁତ ପାପ କରିଛି ଭାଇ। ତୋ ଶାସ୍ତି ଦେବା କଥା ମତେ। କାହିଁକି ଏମିତି ହଉଛୁ? ମୁଁ ତତେ ବହୁତ ଭଲ ପାଏ ଭାଇ। ଶୁଣ, ମୋର ଗୋଟେ କଥା ରଖିବୁ? କହ ଭାଇ କହ, ଯାହା କହିବୁ ମୁଁ ତୋର ସବୁ କଥା ରଖିବି। କହ ଭାଇ କହ। ତୁ ସୁଭଦ୍ରାକୁ ଭୁଲ ବୁଝିବୁନି। ମୁଁ ତୋତେ ମେଡ଼ିକାଲ ନେଇଛି। ମୋ ହାତରେ ସମୟ ବହୁତ କମ୍, ମୋ ଶେଷ କଥା ଟିକେ ରଖିବୁ। ସୁଭଦ୍ରା ତତେ ବହୁତ ଭଲ ପାଏ। ସେ କେବଳ ତୋର। ସେଦିନଠୁ ତା ସହିତ ମୋର କୌଣସି ସମ୍ପର୍କ ନାହିଁ। ତୋର କିଛି ହବନି ଭାଇ, ତୋର କିଛି ହବନି। ମତେ କଥା ଦେ, ସୁଭଦ୍ରାକୁ ନିଜର କରିବୁ। ଭାଇ ଭାଇ
Bye.